ଏଇ ଶୁଣ ନା କଣ ଲୋ ଏମିତି କଣ ହଲେଇ ହଲେଇ ଆଉଛୁ କଣ ତୋର ବେଶୀ ବଡ ବଡ ଦିଟା ହେଇଛି ଦିଟା ଦିଏ ଆମେ ଦେଖିକିରି କଣ ହେଇଯାଉଛି ଝିଅ ତ ବାଳନା ହଉ ଶୋଳା ନ ଦଉ ନାହିଁ ଯଦି ନ ଦିଏ ପୁଅ ଜମି ଆଲୋ କଣ ଟେକିଲୁଣି ଏ ଦୌଡ଼ି କି କଥା ଏଗୁଡାକ। କିଏ କୋଉଠି ଆସେ ଦୌଡ଼ି ଆସ ଇଏ ଶୋଳା ଟେକିଲାଣି କଣ ତା ଗାଡୁ ଟିକେ ପୁରେଇ ଦବା ଆଉ ସବୁବେଳେ ଟେକା ଟେକି କରୁଛି ଆଲୋ ଏମିତି ତୋର ମନ ହଉଛି ହଉ ସେ କିଳାଟା ମୁଁ ତେଲ ମାରିକି ରଖୁଛି ତୁ ଟେକିକି ଧ ମୁଁ ଟିକେ ତଳ ପଟରୁ ପୁରେଇ ଦେବି ତମେ ହେଲ ଆଜି କାଲିକା ନାରୀ ତମ ଆଖି ଆଗରେ କେହି ହଲେଇକିରି ଯାଇପାରିବେ ନା ତରି ଆଲୋ ମୋ ପରମ ସୁନ୍ଦରୀ ତମେ ଧରି ଟିକେ ଟେକି ଧଇଲେ ଆମେ ଦବୁ ପୁରେଇ